ବାସୁଦେବାୟ। ଆଜି ଆମେ ପାଠ କରିବା 10ମ ଅଧ୍ୟାୟ ବିଭୂତି ଯୋଗ। ଶ୍ରୀ ଭଗବାନ ଉବାଚ ହେ ମହାପ୍ରଭୁ ତୁମେ ଶୁଣ ପରମ ରହସ୍ୟ ବଚନ। ଯେଣୁ ତୁ ଅଟୁ ପ୍ରିୟ ମୋର ତହିତେ କହେ ପୁନର୍ବାର। ମୋ ଲୀଳା ପ୍ରକଟ ଉତ୍ପତ୍ତି ଦେବ ମହର୍ଷି ନ ଜାଣନ୍ତି। ଯେହେତୁ ଏହିମାନଙ୍କର କାରଣ ଅଟେ ମୁଁ ସୃଷ୍ଟିର। ଅଜନ୍ମା ଲୋକ ମହେଶ୍ୱର ଏବଂ ଅନାଦି ରୂପ ମୋର। ଯେ ଜାଣେ ସେ ଜ୍ଞାନୀ ପୁରୁଷ ସକଳ ପାପୁ ହୁଏ ମୁକ୍ତ। ବୁଦ୍ଧି ସହିତ କ୍ଷମା ଜ୍ଞାନ ଅସତ୍ୟ ଦମ। ଶ୍ରମ ଉତ୍ପତ୍ତି ଯେ ପ୍ରଳୟ ଦୁଃଖ ସୁଖ ଭୟ ଅଭୟ। ଅହିଂସା ସମତା ସନ୍ତୋଷ ତପଦାନ ଯଶ ଅଯଶ। ଭିନ୍ନ ଭିନ୍ନ ଏ ଯେତେ ଭାବ ସଭିଏ ମୋଠାରୁ ଉଦ୍ଧବ। ସମସ୍ତେ ଏହି ସଂସାରର ପ୍ରଜା ଅଟନ୍ତି ଯାହାଙ୍କର। ସେହି ମହର୍ଷି 4 ଜଣ ଏବଂ ମନୁଙ୍କ ସହ ମିଶି ସକଳେ ମୋ ମନରେ ସୃଷ୍ଟି। ସଭିଙ୍କ ଶ୍ରଦ୍ଧା ଥାଏ ମୋଠି। ଏହି ବିଭୂତି ଯୋଗ ମୋର ତତ୍ତ୍ୱ ଜାଣେ ଯେଉଁ ନର। ନିଶ୍ଚଳ ଭକ୍ତି ଯୋଗେ ଯିଏ ନିଃସନ୍ଦେହରେ ଯୁକ୍ତ ହୁଏ। ମୁଁ ହିଁ କାରଣ ଏ ଜଗତେ ମୋଠାରେ ପ୍ରବୃତ୍ତ ସମସ୍ତେ। ଶ୍ରଦ୍ଧା ଓ ଭକ୍ତି ଯୁକ୍ତ ଜ୍ଞାନ ଭଜନ୍ତି ମୋତେ ଏହା ଜାଣି। ମୋଠାରେ ମନ ପ୍ରାଣ ଦେଇ ମୋ କଥା ପରସ୍ପରେ କହି। ମୋ ପ୍ରେମେ ହୋଇ ନିତ୍ୟ ବଶ ରୁହନ୍ତି ଉକ୍ତ ଜନ ତୋଷ। ଏପରି ମୋର ଧ୍ୟାନ ଯୁକ୍ତ ପ୍ରେମ ଭଜନେ ରତ ଭକ୍ତ। ଦିଏ ମୁଁ ତାଙ୍କୁ ବୁଦ୍ଧି ତତ୍ତ୍ୱ ଯାଦ୍ୱାରା ହୁଏ ମୁଁ ହିଁ ପ୍ରାପ୍ତ। ସେ ଭକ୍ତ ଅନୁକମ୍ପା ନେଇ ହୃଦେ ତାଙ୍କର ସ୍ଥିତ ହୋଇ। ଅଜ୍ଞାନ ରୂପୀ ଅନ୍ଧକାରେ ଜ୍ଞାନ ଦୀପେ ମୁଁ ଦୂର କରେ। ଅର୍ଜୁନ ଉବାଚ ପରଂ ବ୍ରହ୍ମ ପରଂ ଧାମ ପରଂ ପବିତ୍ରତର ନାମ। ଶାଶ୍ୱତ ଦିବ୍ୟ ପୁରୁଷ ଆଦି ଅଜନ୍ମା ସର୍ବବ୍ୟାପ୍ତ। କୁହନ୍ତି ବ୍ୟାସ ଆଦି ଋଷି ଅସିତ ତେବଳ ମହର୍ଷି। ଦେବର୍ଷି ନାରଦ ସହିତ କହୁଛ ନିଜେ ହେବି ପ୍ରତ୍ୟକ୍ଷ। କେଶବ ତୁମେ କୁହ ଯାହା ସତ୍ୟ ମୁଁ ମାନୁଅଛି ତାହା। ତୁମର ଲୀଳାମୟ ରୂପ ନ ଜାଣେ ଦେବକୀ ଦାନବ। ହେ ଭୂତ ଭାବନ ଭୂତେଶ ହେ ଦେବ ଦେବ ଜଗଦୀଶ। ତୁମେ ହେ ଶ୍ରୀ ପୁରୁଷୋତ୍ତମ ନିଜକୁ ନିଜେ ସ୍ୱୟଂ ଜାଣ। ଯେପରି ବିଭୂତି ରୂପରେ ବ୍ୟାପି ରହିଛ ଜଗତରେ। ତୁମେ ହିଁ ସେହି ଦିବ୍ୟ ରୂପ ସମ୍ପୂର୍ଣ୍ଣ ବର୍ଣ୍ଣନେ ସମର୍ଥ। ସତତ ତୁମ ଚିନ୍ତା କରି ହେ ଯୋଗୀ ଜାଣିବି କିପରି। ହେ ଭଗବାନ କି ପ୍ରକାର ଚିନ୍ତନ ଯୋଗ୍ୟ ହେବ ମୋର। ଯୋଗ ବିଭୂତି ଜ୍ଞାନ ତୁମ ବିସ୍ତାରି କୁହ ଜନାର୍ଦ୍ଦନ। ତୁମର ଏ ଅମୃତ ବାଣୀ ତୃପ୍ତ ନ ହୁଏ ମନ ଜାଣି। ଶ୍ରୀ ଭଗବାନ ଉବାଚ ଶୁଣ ହେ କୁରୁ ଶ୍ରେଷ୍ଠ ଶୁଣ ମୋ ଦିବ୍ୟ ବିଭୂତିର ଜ୍ଞାନ। ଯେଣୁ ଏହାର ଅନ୍ତ ନାହିଁ କହୁଛି ସଂକ୍ଷେପେ ବୁଝାଇ। ସବୁ ପ୍ରାଣୀଙ୍କ ହୃଦୟରେ ଥାଏ ମୁଁ ଆତ୍ମାର ରୂପରେ। ପ୍ରାଣୀର ଆଦି ମଧ୍ୟ ଶେଷ ଅଟଇ ମୁହିଁ ଚୂଡ଼ାକେଶ। ଆଦିତ୍ୟ ମଧ୍ୟେ ବିଷ୍ଣୁ ମୁହିଁ ଜ୍ୟୋତି ମଧ୍ୟରେ ସୂର୍ଯ୍ୟ ମୁହିଁ। ତେଜ ମୁଁ ମରୁତ ମଧ୍ୟରେ ଚନ୍ଦ୍ର ମୁଁ ନକ୍ଷତ୍ର ଭିତରେ। ବେଦ ମଧ୍ୟେ ମୁଁ ସାମ ବେଦ ବେଦଙ୍କ ମଧ୍ୟେ ମୁହିଁ ଇନ୍ଦ୍ର। ଇନ୍ଦ୍ରିୟ ମଧ୍ୟେ ମୁହିଁ ମନ ପ୍ରାଣୀଙ୍କ ମଧ୍ୟରେ ଚୈତନ୍ୟ।
ରୁଦ୍ରଙ୍କ ମଧ୍ୟ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର, ବସୁ ମଧ୍ୟରେ ଅଗ୍ନି ମୁଇଁ, ପର୍ବତେ ସୁମେରୁ ଅଟଇ। ପୁରୋଧାମାନଙ୍କର ମୁଖ୍ୟ ବୃହସ୍ପତି ମୁଁ ଜାଣପାତ, ସ୍କନ୍ଦ ମୁଁ ସେନାପତିଙ୍କର, ଜଳାଶୟରେ ମୁଁ ସାଗର, ମହର୍ଷି ମଧ୍ୟ ଭୃଗୁ ମୁହିଁ, ଶବ୍ଦରେ ଓଙ୍କାର ଅଟଇ। ଯଜ୍ଞରେ ଜପଯଜ୍ଞ ମୁହିଁ, ସ୍ଥାବରେ ହିମାଳୟ ହଇ। ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ, ଗନ୍ଧର୍ବ ମଧ୍ୟ ଚିତ୍ରରଥ, ଦେବର୍ଷି ମଧ୍ୟ ମୁଁ ନାରଦ, କପିଳ ମୁନି ତୁଲ୍ୟ ସିଦ୍ଧ। ସାଗରୁ ଅମୃତ ସହିତ ଜାତ ମୁଁ ଉଚ୍ଚୈଃଶ୍ରବାବସ, ଗଜେନ୍ଦ୍ର ମଧ୍ୟ ଐରାବତ, ଜାଣ ମୁଁ ନର ମଧ୍ୟ ନୃପ। ବ୍ରଜ ମୁଁ ଆୟୁଧ ଭିତରେ, କାମଧେନୁ ଧେନୁ ମଧ୍ୟରେ, କନ୍ଦର୍ପ ପ୍ରଜନ ଶସ୍ତ୍ରେଣ, ବାସୁକୀ ସର୍ପ ମଧ୍ୟ ଜାଣ। ନାଗ ମଧ୍ୟ ମୁଁ ଶେଷନାଗ, ଜଳଚରେ ବରୁଣ ଦେବ, ଅଜନ୍ମା ମୁହିଁ ପିତୃଦେବ, ଶାସକ ମଧ୍ୟ ଯମରାଜ, ଦୈତ୍ୟ ପ୍ରହ୍ଲାଦ ନାମତର, କାଳ ଅଟେ ମୁଁ ଗଣନାର, ଥାଏ ପଶୁରେ ସିଂହ ହୋଇ, ପକ୍ଷୀରେ ଗରୁଡ଼ ବଲାଇ। ଶୁଦ୍ଧକାରୀରେ ବାୟୁ ମୁହିଁ, ମତ୍ସ୍ୟେ ମୁଁ ମଗର ଅଟଇ। ଶସ୍ତ୍ରଧାରୀ ମଧ୍ୟ ଶ୍ରୀରାମ, ନଦୀଙ୍କ ମଧ୍ୟ ଗଙ୍ଗା ନାମ, ସୃଷ୍ଟିର ଆଦି ମଧ୍ୟ ଅନ୍ତ ମୁହିଁ ଅଟଇ ଆହେ ପ୍ରାତ। ଆଧ୍ୟାତ୍ମ ଶାସ୍ତ୍ର ମୁଁ ବିଦ୍ୟାରେ, ବାଦ ମୁଁ ନିର୍ଣ୍ଣୟ ତତ୍ତ୍ୱରେ, ଅକ୍ଷର ମଧ୍ୟ ମୁଁ ଓକାର, ସମାପେ ଦ୍ୱନ୍ଦ୍ୱ ନାମତ ମୋର। ଅକ୍ଷୟ କାଳ ମୋର ରୂପ, ଧାତା ରୂପେ ମୁଁ ବିଶ୍ୱରୂପ, ମୃତ୍ୟୁ ମୁଁ ସର୍ବବିନାଶକ, ଭବିଷ୍ୟର ମୁଁ ଉତ୍ପାଦକ, ନାରୀ ମଧ୍ୟ ମୁଁ ବାକୀର୍ତ୍ତି, ସ୍ମୃତି ମେଧା ଶ୍ରୀକ୍ଷମା ଧୂତି। ଗେୟ ଶ୍ରୁତିରେ ବୃହତ୍ସାମ, ଛନ୍ଦରେ ଗାୟତ୍ରୀ ମୋ ନାମ, ମାସ ମଧ୍ୟ ମୁଁ ମାର୍ଗଶିର, ବସନ୍ତ ଋତୁ ରୂପ ମୋର। ଛଳନା ମଧ୍ୟ ଜୁଆ ମୁହିଁ, ତେଜସ୍ୱୀଙ୍କର ତେଜ ମୁହିଁ, ଜୟ ଏ ନିଶ୍ଚୟ ମୁହିଁ, ସାତ୍ୱିକ ମଧ୍ୟ ସତ ମୁହିଁ। ବୃଷଭବଂଶେ ମୁଁ ବାସୁଦେବ, ମୁନିଙ୍କ ମଧ୍ୟ ବ୍ୟାସଦେବ, ପାଣ୍ଡବେ ଅର୍ଜୁନ ଅଟଇ, କବିରେ ଶୁକ୍ରାଚାର୍ଯ୍ୟ ମୁହିଁ, ଶାସକର ମୁଁ ଦଣ୍ଡ ଶକ୍ତି, ବିଜୟ ଭାବେ ମୁହିଁ ନୀତି, ଗୋପନୀୟରେ ମୁହିଁ ମୌନ, ଜ୍ଞାନେ ଅଟଇ ତତ୍ତ୍ୱଜ୍ଞାନ, ପ୍ରାଣୀଙ୍କ ଉତ୍ପତ୍ତି କାରଣ, ଅର୍ଜୁନ ଅଟେ ମୁହିଁ ଜାଣ। ଚର ଅଚର ନାହିଁ କେହି, ମୋ ବିନା ପାରେ ନାହିଁ କେହି, ମୋ ବିନା ପାରେ କାହିଁ ରହି, ମୋ ଦିବ୍ୟ ବିଭୂତିର ଅନ୍ତ ନାହିଁ ଏହାର ପରନ୍ତପ। ଏ ଯେଉଁ ବିଭୂତି ବିସ୍ତାର, କହିଲି ସଂକ୍ଷେପେ ମାତର, ଶୋଭା ଐଶ୍ୱର୍ଯ୍ୟ ବଳ ଯୁକ୍ତ, ଯେତକ ପ୍ରାଣୀ ଅପଦାର୍ଥ, ସବିଏ ଅଂଶ ମୋ ତେଜର, ଅଭିବ୍ୟକ୍ତି ମୋ ସ୍ୱରୂପର। ମୁଁ ନିଜେ ସମଗ୍ର ଜଗତ ଏକ ଅଂଶରେ ଧରିସ୍ଥିତ, ଏହାଠୁ ଅଧିକ ଅର୍ଜୁନ ଜାଣିବା କିବା ପ୍ରୟୋଜନ। ଇତି ବିଭୂତିଯୋଗ। ଦଶମ ଅଧ୍ୟାୟ।